ଜୟ ଜଗନ୍ନାଥ, ଏମ୍ ଏମ୍ ଷ୍ଟଡି ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନଙ୍କର ଏଏନ୍ଏମ୍, ଜିଏନ୍ଏମ୍ ଓ ସାର୍ଟିଫିକେଟ୍ ଭ୍ୟାଲୁ ସରିଯାଇଛି, ତ ସେମାନେ ପୁଣି ରିନ୍ୟୁଆଲ୍ କରିବା ପାଇଁ ବାଧ୍ୟ। କାରଣ ସେମାନେ ଯଦି ରିନ୍ୟୁଆଲ୍ ନ କରୁଛନ୍ତି, ତାଙ୍କର ଟ୍ରାନ୍ସଫର୍ କିମ୍ବା ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ କି ଓଏନ୍ଏମ୍ଆର୍ସି ୱେବସାଇଟ୍କୁ ଯାଆନ୍ତୁ। ଆପଣଙ୍କୁ ହୋମ୍ ପେଜ୍ ଏମିତି ଦେଖିବା ପାଇଁ ମିଳିବ। ସେଟା ଆପଣ ଆପ୍ଲାଏ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ "I have already online registration" proceed କଲା ପରେ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଏଇ ପେଜ୍ରେ ଯେଉଁମାନେ ପ୍ରଥମେ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ରେଜିଷ୍ଟ୍ରେସନ୍, ସେଇମାନଙ୍କୁ କ୍ଲିକ୍ କଲା ପରେ ପ୍ରଥମଟାରେ ଆପଣ କ୍ଲିକ୍ କରିବେ। ସେକେଣ୍ଡଟା ହେଉଛି ଆପଣ ଯେଉଁମାନେ ପ୍ରଥମେ ରିନ୍ୟୁଆଲ୍ କରିଛନ୍ତି, ସେକେଣ୍ଡ ଥର ରିନ୍ୟୁଆଲ୍ କରିବେ, ସେମାନଙ୍କ ପାଇଁ। ତ ପ୍ରଥମଟା ଆପଣ ପ୍ରଥମଟା କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବେ। ଆପଣ ସାର୍ଟିଫିକେଟ୍ଟା ଦେଖିପାରୁଥିବେ, ତାପରେ ଦେଖାଯାଉଛି। ତ ସେଇ ନମ୍ବରଟା ଆପଣ ଏଠି ପକାନ୍ତୁ। ନମ୍ବରଟା ପକାଇଲା ପରେ ଆପଣ ଏଏନ୍ଏମ୍ ଯେଉଁମାନେ, ଜିଏନ୍ଏମ୍ ଯେଉଁମାନେ ଯାହା କରୁଛନ୍ତି, ଆମେ ଏଏନ୍ଏମ୍ ପାଇଁ କରୁଛୁ, ତ ସେଥିପାଇଁ ଆମେ ଏଏନ୍ଏମ୍ ସିଲେକ୍ଟ କରିବୁ। ପକାଇ ସାରିଲା ପରେ ଆପଣଙ୍କ ଜନ୍ମ ତାରିଖଟି ପକାଇବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜନ୍ମ ତାରିଖଟି ଦେଲା ପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ତଳେ ଆସିଯିବ। ଦେଖିପାରୁଥିବେ, ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ମା ନାମ, ଆଡ୍ରେସ୍, ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର, ସବୁ କିଛି ଆସିଯିବ। ଏଠି ଆପଣଙ୍କର ଫଟୋଟି ଆସିଯିବ। ଏଠି ଆପଣଙ୍କର ସିଗ୍ନେଚରଟି ଆସି ଯାଉଥିବ। ତଳେ ଏଠି ଦେଖିପାରୁଥିବେ, ଲେଖା ହେଇଛି କ୍ଲିକ୍ ଟୁ ପେମେଣ୍ଟ ଡିଟେଲ୍ସ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆସିଯାଇଥିବ। ଏଠି ଡିଟେଲ୍ ଆସିଲା ପରେ ଏଠି ଆପଣଙ୍କ ଆଧାର ନମ୍ବରଟି ପକାଇବେ, ମୋବାଇଲ ନମ୍ବରଟି ପକାଇବେ। ପେମେଣ୍ଟ ଆକାଉଣ୍ଟ, ଆପଣ ଯେଉଁ ଏସ୍ବିଆଇ କଲେକ୍ଟରେ ଯେଉଁ ପେମେଣ୍ଟ ଯେତେ ଟଙ୍କା କରିଥିବେ, ତାର ଏଇଟା ପକାଇବେ। ଆପଣଙ୍କ ଏସ୍ବିଆଇ ଯେଉଁ ପେମେଣ୍ଟ କରିଥିବେ, ତାର ରେଫରେନ୍ସ ନମ୍ବରଟି ସାର୍ଟିଫିକେଟ୍ ପ୍ରଥମରେ ଥିବ, ସେଇଟା ପକାଇବେ। କେବେ ଆପଣ ପେମେଣ୍ଟ କରିଛନ୍ତି ପକାଇଲା ପରେ ଓଟିପିଟି ଆପଣ ସେଣ୍ଡ କରିବେ। ଆପଣଙ୍କ ମୋବାଇଲକୁ, ଆଧାର ଥିବା ମୋବାଇଲ ନମ୍ବରକୁ ଓଟିପିଟି ଯିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏମିତି ଆପଣଙ୍କ ସ୍ଲିପ୍ଟା ଆସିଯିବ। ଏଇଟା ଆପଣ ପ୍ରଥମେ ରେଫରେନ୍ସ ନମ୍ବରଟା ଏଇଟାକୁ ରଖିଥିବେ, କାରଣ ଏଇଟା ହିଁ ଆପଣଙ୍କର ସାର୍ଟିଫିକେଟ୍ ବାହାରି ପାରିବ। ଓଟିପି ଦେଲା ପରେ ଆପଣଙ୍କୁ ଏମିତି ଗୋଟେ ଫର୍ମାଟ୍ଟେ ଆସିବ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରି ରଖନ୍ତୁ କିମ୍ବା ଆପଣଙ୍କ ପିଡିଏଫ୍ କରି ସେଭ୍ କରିଦିଅନ୍ତୁ। ଏଇଟା ଆପଣଙ୍କ ରେଫରେନ୍ସ ଆପ୍ଲିକେସନ୍ ନମ୍ବରଟି ଏଇଠି ଆପଣଙ୍କୁ ମିଳିଯିବ ଉପରେ। ପୁଣି ହୋମ୍ ପେଜ୍କୁ ଯାଆନ୍ତୁ। ସେଠି ଷ୍ଟୁଡେଣ୍ଟ ଲଗଇନରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦେବେ। ଆପଣଙ୍କ ଜନ୍ମ ତାରିଖଟିକୁ ଏଠି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଏମିତି ମିଳିଯିବ। ଏଠି ଆପଣଙ୍କର ସାର୍ଟିଫିକେଟ୍ ଏଠି ଡାଉନଲୋଡ୍ କରିପାରିବେ ଆପଣ। ଏଠି ଆପ୍ଲିକେସନ୍ ନମ୍ବରଟି, ଆପ୍ଲିକେସନ୍ ଡିଟେଲ୍ସ ଆପଣ ପୁଣି ଏଠି ପାଇପାରିବେ। ଚାହିଁବେ ତ ଏଠି ଏଡ଼ିଟ୍ କରିପାରିବେ, ଲଗଇନ୍ ବି ମଧ୍ୟ କରିପାରିବେ, ହୋମ୍ ପେଜ୍କୁ ଯାଇପାରିବେ। ଏଠି ଆପଣଙ୍କର ନମ୍ବର, ଆପ୍ଲିକେସନ୍ ନମ୍ବର, ସବୁ ଡିଟେଲ୍ସ ଗୁଡ଼ା ଆସିଯାଇଥିବ। Thank you.